9 ବର୍ଷର ଟ୍ୟୁମର ରୋଗରେ ପୀଡ଼ିତ ଝିଅ ଲକ୍ଷ୍ମୀର ଜନ୍ମଦିନ ପାଳିଲେ ଗିରିଜା ଯୁବକ ସଂଘ। ଶୁଖିଲା ଓଠରେ ହସ ଫୁଟେଇବାର ପ୍ରୟାସ କରି 9 ବର୍ଷର ଟ୍ୟୁମର ରୋଗରେ ପୀଡ଼ିତ ଝିଅ ଲକ୍ଷ୍ମୀର ଜନ୍ମଦିନ ପାଳିଲେ ଗିରିଜା ଯୁବକ ସଂଘର ସଦସ୍ୟମାନେ। ଯେଉଁ ବୟସରେ ସାଙ୍ଗସାଥୀଙ୍କ ମେଳରେ ହସ ଖୁସିରେ ଖେଳି ବୁଲି ପାଠ ପଢ଼ିବା କଥା, ସେହି ବୟସରେ ଦୁଃସାଧ୍ୟ ଟ୍ୟୁମର ରୋଗ ସାଧିଛି ଦାଉ। ଜୀବନରୁ ଛଡ଼ାଇ ନେଇଛି ସବୁତକ ଖୁସି। ସେହି ମଉଳି ଯାଇଥିବା ଫୁଲଟି ମୁହଁରେ ହସ ଭରିବାର ପ୍ରୟାସ କରିଛନ୍ତି ପ୍ରକୃତି ବନ୍ଧୁ ପୁରସ୍କାର ପ୍ରାପ୍ତ ଏ ବ୍ରହ୍ମାନନ୍ଦ ଆଚାରୀ ଏବଂ ଗିରିଜା ଯୁବକ ସଂଘର ସଦସ୍ୟମାନେ। ଅଭିନବ ଉପାୟରେ ନାଚଗୀତ ସହ କେକ୍ କାଟି କୁନି ଝିଅ ଲକ୍ଷ୍ମୀର ଜନ୍ମଦିନ ପାଳନ କରିଛନ୍ତି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟ ବ୍ଲକ ସୁବଳୟା ଗ୍ରାମର ଏହି କୁନି ଝିଅ ଲକ୍ଷ୍ମୀର ଜନ୍ମଦିନରେ ପ୍ରକୃତି ବନ୍ଧୁ ପୁରସ୍କାର ପ୍ରାପ୍ତ ଏ ବ୍ରହ୍ମାନନ୍ଦ ଆଚାରୀ, ଗିରିଜା ଯୁବକ ସଂଘର ସଭାପତି ରବୀନ୍ଦ୍ର ନାୟକ, ସମ୍ପାଦକ ସମୀର ପ୍ରଧାନ, ସଭ୍ୟ ନୀଳକଣ୍ଠ ପ୍ରଧାନ, ମିଥୁନ କୁମାର ପ୍ରଧାନ, ଜିତେନ୍ଦ୍ର କୁମାର ସାହୁ, ବଳରାମ ସାହୁ, ପବିତ୍ର ଦାସ, ଅଜିତ କୁମାର ସାହୁ, ପପୁନ ବେହେରା, ନୀଳମାଧବ ପ୍ରଧାନ, ଆଲୋକ ପ୍ରଧାନ, ଦୀପକ ପ୍ରଧାନ, କାହ୍ନୁଚରଣ ପ୍ରଧାନ, ଗୌରହରି ସାହୁ, ଉମେଶ ସାହୁ ପ୍ରମୁଖ ଯୋଗଦେଇ ଜନ୍ମଦିବସ ପାଳନ କରିଛନ୍ତି। ଏହି ଛୋଟିଆ 9 ବର୍ଷର ଶିଶୁ ରୋଗର ଶଯ୍ୟାରେ ଅହରହ ଯନ୍ତ୍ରଣା ଛଟପଟ ହେଉଥିଲେ ମଧ୍ୟ କୌଣସି ସରକାରୀ ସାହାଯ୍ୟ ସହଯୋଗ ପାଇପାରୁନାହିଁ। ବଞ୍ଚିବାର ଆଶା ଥାଇ ମଧ୍ୟ ଅର୍ଥର ଅଭାବ ଯୋଗୁଁ ଧୀରେ ଧୀରେ ମୃତ୍ୟୁ ଆଡ଼କୁ ଯାଉଛି କୁନି ଝିଅର ଜୀବନ। ଯେଉଁଠି ମୃତ୍ୟୁ ଆସି ସାମ୍ନାରେ ଠିଆ ହୋଇଛି, ଯେଉଁଠି ଆଖିର ଲୁହ ରୋଗର ଯନ୍ତ୍ରଣା ସରୁନି, ସେଇଠି ସେ କୁନି ଝିଅ ଓଠରେ ଟିକିଏ ହସ ଦେବା ପାଇଁ ତାର ଜନ୍ମଦିବସ ପାଳନ କରୁଛି ଗିରିଜା ଯୁବକ ସଂଘ। ତାଙ୍କର ଏଭଳି ଏକ ପ୍ରୟାସ ପାଇଁ ବୁଦ୍ଧିଜୀବୀ ମହଲରେ ସେମାନଙ୍କୁ ଅନେକ ଅନେକ ପ୍ରଶଂସା କରାଯାଇଛି।